ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଶନିବାର ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 7 ୱିକେଟରେ ହରାଇ ଅଷ୍ଟମ ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ। ସୂଚନାନୁସାରେ, ଏହି ମ୍ୟାଚରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଲକ୍ଷ୍ନୌ ସୁପର ଜାଏଣ୍ଟସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ ହରାଇ 196 ରନ କରିଥିଲା। ଲକ୍ଷ୍ନୌ ପକ୍ଷରୁ ଅଧିନାୟକ କେ ଏଲ୍ ରାହୁଲ 48 ବଲ ଖେଳି ଆଠଟି ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 76 ରନ କରିଥିବା ବେଳେ ଦୀପକ ହୁଡା 31 ବଲ ଖେଳି ସାତଟି ଚୌକା ସାହାଯ୍ୟରେ 50 ରନ କରିଥିଲେ ଏବଂ ଶେଷ ଆଡ଼କୁ ଆୟୁଷ ବଦନୀ 13 ବଲ ଖେଳି 18 ରନ କରିଥିବା ବେଳେ କୁନାଲ ପାଣ୍ଡିଆ 11 ବଲ ଖେଳି 15 ରନ କରିଥିଲେ। ରାଜସ୍ଥାନ ପକ୍ଷରୁ ସନ୍ଦୀପ ଶର୍ମା 4 ଓଭରରେ 31 ରନ ଦେଇ ଦୁଇଟି ୱିକେଟ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନୀ ଓ ଟ୍ରେଣ୍ଟ ବୋଲ୍ଟ ଗୋଟିଏ ଲେଖାଏଁ ୱିକେଟ ନେଇଥିଲେ। ଧାର୍ଯ୍ୟ ଲକ୍ଷ୍ୟର ପିଛା କରି ରାଜସ୍ଥାନ 19 ଓଭରରେ 3 ୱିକେଟ ହରାଇ 199 ରନ କରିଥିଲା। ରାଜସ୍ଥାନ ପକ୍ଷରୁ ଅଧିନାୟକ ସଞ୍ଜୁ ସାମସନ 33 ବଲ ଖେଳି ସାତଟି ଚୌକା ଏବଂ ଚାରୋଟି ଛକା ସାହାଯ୍ୟରେ 71 ରନ କରିଥିବା ବେଳେ ଧ୍ରୁବ ଜୁରେଲ 34 ବଲ ଖେଳି ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 52 ରନ କରିଥିଲେ ଏବଂ ଜସ୍ ବଟଲର 18 ବଲ ଖେଳି 34 ରନ କରିଥିବା ବେଳେ ୟଶସ୍ୱୀ ଜୟସ୍ୱାଲ 18 ବଲ ଖେଳି 24 ରନ କରିଥିଲେ। ଫଳରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 7 ୱିକେଟରେ ପରାସ୍ତ କରିଥିଲା ରାଜସ୍ଥାନ ରୟାଲ୍ସ।